ପ୍ରବାସୀଙ୍କ ଉଦ୍ୟମରେ ଶ୍ରୀ ପ୍ରବାସୀଙ୍କ ଉଦ୍ୟମରେ ଶ୍ରୀ ପାର୍କ ଏକଦା ଦୁଇଶହ ପନ୍ଦର ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କେନ୍ଦୁଝରର ଚିକିନିଆ ଜିଲ୍ଲା ପାର୍କ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଭାବେ ପରିଗଣିତ ହେଉଥିଲା ବଣ ପାହାଡ଼ ଘେରା ଏହି ପାର୍କରେ ଥିବା ବିଶାଳ ଶିଳାଖଣ୍ଡ ସାଙ୍ଗକୁ ବିଶାଳ ଜଳରାଶିର ଏକ ହ୍ରଦ ସୁନ୍ଦର ପୁଷ୍କରିଣୀ ସହ ବିଭିନ୍ନ ପ୍ରକାରର ଫୁଲ ଗଛ ପାର୍କର ଶୋଭାକୁ ବେଶ୍ ବଢ଼ାଇ ପାରୁଥିଲା ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଆମୋଦଦାୟକ ସ୍ଥାନ ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଆଠରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ର ଏହି ପାର୍କରେ ସୁଟିଂ ହୋଇଥିଲା ଏପରିକି ବଲିଉଡ୍ କଳାକାର ମିଥୁନ ଚକ୍ରବର୍ତ୍ତୀଙ୍କର ଓଡ଼ିଆ ଫିଲ୍ମ ସହର ଜଳୁଚିର ଏକ ଗୀତ ସୁଟିଂ ସମୟରେ ନିଜେ ମିଥୁନ ଦାଦା ଏହାର ବେଶ୍ ପ୍ରଶଂସା କରିଥିଲେ କିନ୍ତୁ ପରେ ପରେ ପ୍ରଶାସନିକ ଉଦାସୀନତା ପାଇଁ ଏହା ସିହୀନ ହୋଇ ନଷ୍ଟ ହୋଇଗଲା ଧୀରେ ଧୀରେ ଏହା ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିବାରେ ଲାଗିଲା କିନ୍ତୁ ଏବେ କରୋନା ଏହାର ସ୍ତ୍ରୀ ଫେରାଇ ଆଣିବାକୁ ପୁଣି ଆଣିଦେଇଛି ସୁଯୋଗ କିଛି ବର୍ଷ ପୂର୍ବରୁ ଏହାର ପୁଷ୍କରିଣୀ ଉଦ୍ଧାର ପାଇଁ ତିନିଲକ୍ଷ ଟଙ୍କା ଅନୁଦାନ ଆସି ପଡ଼ିରହିଥିଲା କିନ୍ତୁ ଏହି ଗ୍ରାମର ଯୁବକ ସଂଘ ପୁନର୍ବାର ଉଦ୍ୟମ କରି ଆଠ ମାସ ତଳେ ଏହି ଅନୁଦାନ ଟଙ୍କାରେ ପ୍ରଥମେ ପୁଷ୍କରିଣୀ ସଫା କରିଥିଲେ ସେହିଦିନଠାରୁ ଯୁବକ ସଂଘର ଯୁବକମାନେ କିପରି ଏହାର ପୂର୍ବ ଗୌରବ ଫେରାଇ ଆଣିବେ ଉଦ୍ୟମ ଜାରି ରଖିଥିଲେ ଧୀରେ ଧୀରେ ବହୁ ଚେଷ୍ଟାରେ ପୁଷ୍କରିଣୀକୁ ଯାଉଥିବା ଭଙ୍ଗା ପାହାଚର ମରାମତି କରି ନୂତନ ପାହାଚ ନିର୍ମାଣ କରାଇଥିଲେ ଏହାପରେ ହଠାତ୍ କରୋନା ମାଡ଼ି ଆସିଥିବାରୁ ସବୁ କାର୍ଯ୍ୟ ବନ୍ଦ ହୋଇଗଲା ବାସ୍ ଏହା ଆଣିଦେଲା ସେମାନଙ୍କ ପାଇଁ ଆଉ ଏକ ସୁଯୋଗ କାମଧନ୍ଦା ବନ୍ଦରୁ ଗ୍ରାମର ଯୁବକମାନଙ୍କୁ ମିଳିଲା ପର୍ଯ୍ୟାପ୍ତ ସମୟ ଆଉ ଏମାନଙ୍କ ସହ ହାତ ମିଳାଇଲେ ଗ୍ରାମକୁ ଫେରିଥିବା ପ୍ରବାସୀ ଯୁବକମାନେ ସେହିଦିନଠାରୁ ପ୍ରାୟ ତିରିଶରୁ ଉର୍ଦ୍ଧ୍ୱ ଯୁବକ ଲାଗିପଡ଼ିଲେ ନିଜ ହାତରୁ ଚାନ୍ଦା କରି ବିଭିନ୍ନ କିସମର ଫୁଲ ଗଛ ଗୁଆଗଛ ଏବଂ ଅନ୍ୟାନ୍ୟ ଗଛ କିଣି ଲଗାଇଛନ୍ତି ଖାଲି ସେତିକି ନୁହେଁ ପୁଷ୍କରିଣୀ ପାର୍ଶ୍ଵରେ ବସିବାକୁ ବାଉଁଶରେ ସୁନ୍ଦର ସୁନ୍ଦର ବ୍ୟାଞ୍ଚ ନିର୍ମାଣ ଏକ ପିଣ୍ଡି କରି ତାକୁ ସୁନ୍ଦର ଭାବେ କୁଟା ନଡ଼ାରେ ଛପର କରି ସଜାଇ ଏହାର ସୌନ୍ଦର୍ଯ୍ୟ ଫେରାଇ ଆଣିଛନ୍ତି ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ